ପୁଣି ଥରେ ମାଡ଼ି ଆସୁଛି କରୋନା। ଦେଶରେ ପୁଣି ଉପର ମୁହାଁ ଦୈନିକ କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ 4518 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 9 ଜଣଙ୍କ ଜୀବନ ନେଇଛି ଭାଇରସ। ପୁଣି ଥରେ ସ୍କୁଲ କଲେଜ ହୋଇପାରେ ବନ୍ଦ। ଯଦି ବନ୍ଦ ହେବ କେବେଠୁ ବନ୍ଦ ହେବ, ବନ୍ଦ ହେବ ନା ନାହିଁ, ସ୍କୁଲ କ'ଣ ରହିଛି କରୋନାକୁ ନେଇ ନ୍ୟୁ ଅପଡେଟ୍ ଆସନ୍ତୁ ଜାଣିବା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ। ଓଡ଼ିଶାରେ କିଛି ଦିନ ହେବ ଦୈନିକ କରୋନା ସଂକ୍ରମଣ ସାମାନ୍ୟ ବୃଦ୍ଧି ପାଇଛି। ଗତକାଲି ରାଜ୍ୟରୁ 20 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଶନିବାର ପୁଣି 24 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି କାଲି ତୁଳନାରେ ସଂକ୍ରମିତଙ୍କ ସଂଖ୍ୟା କମ୍ ରହିଛି। ରାଜ୍ୟରୁ 18 ବର୍ଷ ଚିହ୍ନଟଙ୍କ ମଧ୍ୟରେ 3 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଚିହ୍ନଟଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 15 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 9 ଜଣ ସଂକ୍ରମିତ ହୋଇଛନ୍ତି। ଏହା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସର୍ବାଧିକ ଖୋର୍ଦ୍ଧାରୁ 12 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 2 ଜଣ, ଝାରସୁଗୁଡ଼ାରୁ 5 ଜଣ ଏବଂ ସୁନ୍ଦରଗଡ଼ରୁ 3 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲ୍ରୁ 2 ଜଣ ଚିହ୍ନଟ ହୋଇଛନ୍ତି। ଆଜି ସୁଦ୍ଧା ଓଡ଼ିଶାରେ 3,18,64,297 ନମୁନା ପରୀକ୍ଷା କରାଯାଇଛି। ସେଥିମଧ୍ୟରୁ 12,88,620 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି 11 ଜଣ ସୁସ୍ଥ ହେବା ସହିତ ମୋଟ 12,69,292 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 149 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ଯଦି ଏହି ପରିସ୍ଥିତି ଆଉ କିଛି ଦିନ ଲାଗି ରୁହେ ତେବେ ଦେଶରେ କରୋନା ପରିସ୍ଥିତି ଭୟାନକ ହେବା ସହିତ ଦେଶ ପୁଣି ଥରେ ଲକ୍ଡାଉନ୍ ଦିଗରେ ଗତି କରିପାରେ ବୋଲି ସୂଚନା ରହିଛି। ତେବେ ଏବେ ଲକ୍ଡାଉନ୍ ସମ୍ବନ୍ଧୀୟ କୌଣସି ସୂଚନା ମିଳିନାହିଁ।